ଭୁବନେଶ୍ୱର ସ୍ମାର୍ଟ ସିଟି ହେଉଛି ସତ, କିନ୍ତୁ ଏବେ ପାର୍କିଂ ଫି ଲୋକଙ୍କୁ ପକେଟକୁ ମାଡ଼ କରିବାକୁ ନୂଆ ନିୟମ ଆଣିଛି, ଯେଉଁଥିରେ କେବଳ ସାଧାରଣ ଲୋକେ ହଇରାଣ ହେବେ। ଇଏ କେଉଁଭଳି ନିୟମ, କାହିଁକି ଏପରି ନିଷ୍ପତ୍ତି ନିଆଯାଉଛି, କିଛି ବୁଝାପଡ଼ୁନି। କେବଳ ଲୋକଙ୍କ ଠାରୁ ଲୁଟ୍ ପାଇଁ ଏଭଳି ନିଷ୍ପତ୍ତି ହେଉଛି। ଏଜିରୁ ରାଜମହଲ ଛକରେ ପାର୍କିଂ କଲେ ବିଏମ୍ସି ଘଣ୍ଟାକୁ 5 ଟଙ୍କା ନେଉଥିଲା। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ରାଜମହଲ ବହୁତଳ କାର୍ ପାର୍କିଂ ଖୋଲିବା ପରେ ଏବେ ଦର ସିଧା 3 ଗୁଣା ଡେଇଁଗଲା। ମାନେ ଏବେ ଯଦି ଆପଣ ବାଇକ୍ ପାର୍କିଂ କରିବେ, ଆପଣଙ୍କୁ ନିହାତି 15 ଟଙ୍କା ଅଧିକ ଦେବାକୁ ପଡ଼ିବ। କାର୍ ପାର୍କିଂରେ ମଧ୍ୟ ଠିକ୍ ଏଭଳି ଅବସ୍ଥା। ବିଏସ୍ଏଲ୍ ପକ୍ଷରୁ ଶହୀଦନଗର ଓ ରାଜମହଲରେ ଥିବା ବହୁତଳ କାର୍ ପାର୍କିଂ ଖୋଲିଛି। ପାର୍କିଂ ଖୋଲିବା ଆରମ୍ଭରୁ ହିଁ କେଉଁ ଉଠିଛି ବିଏସ୍ଏଲ୍ ମନଇଚ୍ଛା ଗାଡ଼ି ପାର୍କିଂ ଫି ଆଦାୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ବିଏସ୍ଏଲ୍ ପକ୍ଷରୁ ପାର୍କିଂ ପାଇଁ ଦର ନିର୍ଦ୍ଧାରଣ କରାଯାଇଛି। ପ୍ରତି ବାଇକ୍ ପିଛା ଘଣ୍ଟାକୁ 20 ଟଙ୍କା ଆଦାୟ ହେବ। ସେହିପରି କାର୍ ପିଛା ଘଣ୍ଟାକୁ 40 ଟଙ୍କା ଓ ପର ଘଣ୍ଟାକୁ 60 ଟଙ୍କା ଆଦାୟ କରାଯିବ। ପୂର୍ବରୁ ବିଏମ୍ସି ପକ୍ଷରୁ କାର୍ ପିଛା 20 ଟଙ୍କା ଆଦାୟ କରାଯାଉଥିବା ବେଳେ ଏବେ ଦର 2 ଗୁଣା ଅଧିକ ବଢ଼ିଯାଇଛି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ମନ ଇଚ୍ଛା ଟଙ୍କା ଆଦାୟ କଲେ ସାଧାରଣ ଲୋକଙ୍କ ପକେଟକୁ ମାଡ଼ ହେବ ବୋଲି ଅଭିଯୋଗ ହୋଇଛି। କିଛି ନିଷ୍ପତ୍ତି ଅଧିକାରୀମାନେ ମନ ଇଚ୍ଛା ନେଉଛନ୍ତି। ତେବେ ପାର୍କିଂ ଦର ନିର୍ଦ୍ଧାରଣ ପୂର୍ବରୁ ସାଧାରଣ ଲୋକଙ୍କ ମତାମତ ନିଆଯାଇଥିଲା କି ବୋଲି ପ୍ରଶ୍ନ ଉଠିଛି। ସେପଟେ ଏବେ ବହୁତଳ ପାର୍କିଂ ଖୋଲିବା ପରେ ଏବେ ଏଜିରୁ ରାଜମହଲ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ରଖିଲେ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। ଏହି ପାର୍କିଂ ଖୋଲିବା ପରେ ବହୁ ଲୋକ ଉପକୃତ ହେବା ସହ 10 ବର୍ଷ ଧରି ଲାଗି ରହିଥିବା ଟ୍ରାଫିକ୍ ଜାମ୍ ପରିସ୍ଥିତି ହଟିବ। 7 ମହଲା ବିଶିଷ୍ଟ ଏହି କାର୍ ପାର୍କିଂରେ ଏକାଥରେ 700 କାର୍ ଏବଂ ବାଇକ୍ ରହିପାରିବ। ସେହିପରି ପାର୍କିଂରେ ଇ ଚାର୍ଜିଂ ଷ୍ଟେସନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ୍। ଖାଲି ଷ୍ଟାଣ୍ଡ ପୋଷ୍ଟ ଅଛି, ଷ୍ଟାଣ୍ଡ ପୋଷ୍ଟରେ ପାଇପ୍ ନାହିଁ, କିନ୍ତୁ ବିଲ୍ ହୋଇ କୋଟି କୋଟି ଟଙ୍କା ହଡପ ହୋଇଛି। ପାଣି ପାଉନ, ପିଇବା ପାଇଁ ମେଡିକାଲ ଯିବା ପାଇଁ ରାସ୍ତାଘାଟ ନାହିଁ, ଏଇଭଳିଆ ବନ୍ୟାରେ ଯାଉଛି, କେତେ ଲୋକ ମରିଯାଉଛନ୍ତି, କେତେ ଲୋକ ବଞ୍ଚୁଛନ୍ତି। ଭୋଟ ଆସିଲା ଗଲା, ଭୋଟ ଦେଇ ସାର ଆମେ ଜିତିଲେ ଯାହା କରିବୁ। ଘର ପରେ ଘର ହେଉଛି, କିନ୍ତୁ ଗରିବ ଲୋକମାନେ ପାଉନାହାନ୍ତି। ପ୍ରତିଶ୍ରୁତି ପରେ ହୋଇଛନ୍ତି କି ପ୍ରତାରଣାର ଶିକାର ମନ୍ତ୍ରୀ, ବିଧାୟକ, ପ୍ରଶାସନର ଘୋଷଣା ହୋଇଛି କି ପାଣିର ଗାର। ଆମେ ଆସିବୁ, ଆପଣଙ୍କ ସହ ମିଶିବୁ, ଆଉ ଜବାବ ମାଗିବୁ, ଜବାବ ମାଗୁଛୁ ଓଡ଼ିଶା। ଜବାବ ମାଗୁଛି ଓଡ଼ିଶା।